ଭାଗ୍ୟ ଦିନେ ଭବିଷ୍ୟତକୁ ପଚାରିଲା, ଆଚ୍ଛା କହିଲୁ, ମଣିଷ ତ ସବୁ କାମ ନିଜ ଇଚ୍ଛାରେ କରିଥାଏ, ପୁଣି ବେଳେ ବେଳେ ଭାଗ୍ୟକୁ ଦୋଷ କ'ଣ ପାଇଁ ଦେଇଥାଏ? ଭବିଷ୍ୟତ ବହୁତ ସୁନ୍ଦର ଉତ୍ତର ଦେଲା, ମଣିଷ ନିଜ ଇଚ୍ଛାରେ ସବୁ କରେ ସିନା, ଯେଉଁଠି ମଣିଷକୁ କିଛି ଲାଭ ମିଳିଥାଏ ସେଇଠି ସେ ନିଜ କର୍ମର ଫଳ ବୋଲି ଭାବିନିଏ। ଯେଉଁଠି ନିଜର କିଛି କ୍ଷତି ହୋଇଥାଏ ବା ହରାଇଥାଏ, ସେଇଠି ସେ ତା'ର ଭାଗ୍ୟକୁ ଦୋଷ ଦେଇଥାଏ। ବନ୍ଧୁ, କହିବାର ଅର୍ଥ ସମସ୍ତେ ସମସ୍ତଙ୍କର ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ଥିଲେ ସମ୍ପର୍କ ଅଛି, ସ୍ୱାର୍ଥ ସରିଗଲେ ସମ୍ପର୍କ ତୁଟିଲା। ସେତେବେଳେ ଖାଲି ଗୋଟେ କଥା କହି ବୁଲନ୍ତି ଯେ ସେ ମୋ ଭାଗ୍ୟରେ ନାହିଁ, ଯେତେ ଚେଷ୍ଟା କଲେ ବି କ'ଣ ହେବ? ସମ୍ପର୍କ ତାହାକୁ ହିଁ କୁହାଯାଏ ଯେଉଁଠାରେ ଶବ୍ଦ କମ୍, ବୁଝିବା ଅଧିକ ଥାଏ। ଯେଉଁଠାରେ ଝଗଡ଼ା କମ୍, ପ୍ରେମ ଅଧିକ ଥାଏ। ଯେଉଁଠାରେ ଆଶା କମ୍, ବିଶ୍ୱାସ ଅଧିକ ଥାଏ।